କ'ଣ ଭଜାଭୁଜି ସରିନି? ଏଇ ଚାଲିଛି, ଆହୁରି ରହିଲାଣି ଏତିକି। ଆଜି ତ ଏତେ ମାଛ ନେଇ ଆସିଛି, ଦେଖ, ତା ଭିତରେ ଫିରକି ମାଛ। କିଏ ଆଣିଛନ୍ତି ଏତେ ଗୁଡ଼ା ମାଛ ସବୁ? ମୋ ଭାଇ ଆଣିଛି, ଆଉ କିଏ ଆଣିବ? ସରିଗଲା ଛୁଆମାନଙ୍କର, ଆସିଛନ୍ତି ସବୁ ମାମୁଁ ଘରକୁ। ଆଉ ମାମୁଁ ତ ତାର ମାଛ ମେଞ୍ଚେ ନେଇ ଆସିଛି, ଖାଇବେ ସବୁ। ଆଉ ତାଙ୍କର ଆଜି ବାର। ରବିବାରରେ ସବୁଦିନ ଗ୍ୟାସରେ ରାନ୍ଧିକି ଖାଉଛେ, ଆଜି ଆମେ ଚୁଲିରେ ରାନ୍ଧିକି ଖାଇବା। ଆଉ ଚୁଲି ରନ୍ଧାର ଟେଷ୍ଟ କୋଉଆଡ଼େ ନାହିଁ, ସାଧାରଣତଃ ଆଇଁଷଟା। ସେଇଥିପାଇଁ ଏଇ ଦେଖନ୍ତୁ, ମୁଁ ଆଜି କହିଲି ଯେ ମୁଁ ରାନ୍ଧିନି ଚୁଲିର। ଏଇ ଆକୁ ପୁଣି ଦେଖନ୍ତୁ, ଏଇ ମସଲା ଏଇ ମୁଁ ବନେଇ ଦେଇଛି ଆମର, ପିଆଜ ରସୁଣ ଅଦା ମସଲା ଦେଇକି ଆକୁ ଆଜି ଝୋଳ କରିବା। ପୁରା ଝୋଳ କରିକି ଆଜି ପୁରା ଟାଣିଦେବା ଖାଇବା। ଆପଣ ବି ଆସନ୍ତୁ ଖାଇବେ। ଦିଦି, ଏଇ ମାଛ ଗୁଡ଼ା କି ମାଛ ଯୋଉ ରାନ୍ଧୁଛ? ଏଇଟା ହେଲା ଆମର, ଦେଖ, ଏଇ ଚିକ୍ ଚିକ୍ ମାରୁଥିବା ମାଛ। ଦେଖ, ପାଖକୁ ଆଣ। ଚିକ୍ ଚିକ୍ ମାରୁଥିବା ମାଛ ଗୁଡ଼ା, ଏଗୁଡ଼ା ହେଲା ଚିଖଳ ମାଛ, ଯେଉଁଗୁଡ଼ା ଏଇ ଯେଉଁ ନଈରେ ଏକା ମିଳେ, ଆଉ ନଈ ଡ୍ୟାମ୍ ଏଗୁଡ଼ା ମିଳେ। ଆଉ ଏଇଟା ତ ଫିରକି ମାଛ, ଆମର ପାମ୍ପଲେଟ୍ ମାଛ ଜାଣିଥିବ। ଏଇଟା ତ ବେଶୀ କଣ୍ଟା ନାହିଁ, ଛୁଆ ଖାଇବା, ଛୁଆଙ୍କ ଖାଇବା ପାଇଁ ଭାରି ଭଲ। ତ ସେଇଥିପାଇଁ ଛୁଆ ଖାଇବେ ସେଗୁଡ଼ା, ଆଉ ଆମେ ଏଇ କଣ୍ଟା ମାଛ ଗୁଡ଼ା ଆମେ ଖାଇବା। ଭଜା ମାଛ ଦେଖନ୍ତୁ, ଏତିକି ହେଲା ଆମର। ଆକୁ ଏବେ ଝୋଳ କରାହେବ, ଟମାଟୋ, ଆଳୁ ଆଉ ପିଆଜ ରସୁଣ ଅଦା ମସଲା ଦେଇକି। ଏଇଟା ଦେଖନ୍ତୁ, ମୁଁ ଏସବୁ ସଜେଇକି ରଖିଦେଇଛି। ଏବେ ଖାଲି ରନ୍ଧା ହେବ, ତାପରେ ଖିଆ ହେବ। ଆମର ଏ ମାଛ ଝୋଳ ପାଇଁ ମୁଁ ଆଳୁ ସିଝେଇ ନେଇଛି, ଟମାଟୋ କାଟି ଦେଇଛି। ଏବେ ଏ କଟା ପିଆଜକୁ ଏଇଥିରେ ଦେଇଦେବା। ଏ ଲଙ୍କା ଗୁଣ୍ଡ ସେଥିରେ ଦେଇଦେଲେ, ଏଇ ମସଲା ଦେଇଦେଲେ, ପିଆଜ ରସୁଣ ଅଦା ପେଷ୍ଟ। ଟମାଟୋ ଦେଇନେଲେ। ଟମାଟୋ ସିଝିବା ପାଇଁ ଆମେ ଟିକେ ଲୁଣ ଦେଇଦେଇଛୁ, ହଳଦୀ ଦେଇ। ଏ ଦେଖନ୍ତୁ, ଆମର ମସଲାଟା ହେଇଗଲାଣି। ତ ଟମାଟୋ ଗୁଡ଼ାକୁ ବି ମୁଁ ଏ ଦେଖନ୍ତୁ, ପୁରା ଏବେ କରିକି ତାକୁ ପ୍ଲେନ୍ କରିନେଇଛି। ଏବେ ହେଇ ଧଣିଆ ପତ୍ର ପକେଇଦେଲେ। ଏ ମାଛ ରନ୍ଧାଟା, ଆମର ଚୁଲିର ରନ୍ଧାଟା ବହୁତ ଶୀଘ୍ର ହୁଏ ଆଉ ବହୁତ ଶୀଘ୍ର ବି ସିଝିଯାଏ। ତରକାରୀ ବହୁତ ଶୀଘ୍ର ସିଝିଯାଏ। ଯେଉଁଟା ଗ୍ୟାସ୍ର ଟିକେ ଲେଟ୍ ହେବ, ମାନେ ଟାଇମ୍ ଲାଗିବ, କିନ୍ତୁ ଚୁଲିର ବହୁତ ଶୀଘ୍ର ହେବ। ଆଉ ଟେଷ୍ଟ କିନ୍ତୁ, ଟେଷ୍ଟର ତ ଚୁଲି ରନ୍ଧା ସବୁ ସବୁ ଉପରେ। ଏ ଦେଖନ୍ତୁ, ଚୁଲିର ଆପଣମାନେ ଯାହା ବି ମାନେ ଅଳ୍ପ ମସଲା ଦେଇକି ବି ରାନ୍ଧିଦେବେ, ମାନେ ଚୁଲି ତରକାରୀରୁ ବହୁତ ଟେଷ୍ଟ ଲାଗିବ। ଆପଣ ଗ୍ୟାସ୍ର ଯାହା ଗ୍ୟାସ୍ର ରାନ୍ଧନ୍ତୁ କି ହଉ, ଆଉ ଯେଉଁଥିରେ ବି ରାନ୍ଧିବେ, ଯେତେ ମସଲା ଦେଇ କରନ୍ତୁ, ଯେଉଁ ମାନେ ତା ଟେଷ୍ଟ ଯେ ମାନେ ଯେତେ ଭଲ ଲାଗିବ, ଚୁଲିରେ ଆପଣ ଅଳ୍ପ ମସଲାରେ ବହୁତ ସୁନ୍ଦର ଲାଗିବ। ଯେମିତି ବି କରିଦେବେ, ଭଲ ଲାଗିବ। ତ ସମସ୍ତଙ୍କୁ ଚୁଲି ରନ୍ଧା ଖାଇବା ଦରକାର ଏବେକା ଯୁଗରେ। ଏଇ ଦେଖନ୍ତୁ, ଏଇ ଦେଖନ୍ତୁ ସାଙ୍ଗମାନେ, ଆମର ଝୋଳଟା ହେଇଗଲାଣି। ଏ ଦେଖନ୍ତୁ, ପୁରା ହେଇଗଲାଣି। ଆଉ କେତେ ସୁନ୍ଦର ଦେଖନ୍ତୁ କଲର୍ ଦେଖିବେ। ଆଳୁ ବି ଆମର ସିଝିଗଲାଣି। ଏ ଦେଖନ୍ତୁ, ଏ ଦେଖନ୍ତୁ, ଆଳୁ ସିଝିଗଲାଣି। ଏବେ ଆମେ ଏଇ ମାଛକୁ ପକେଇବା। କିନ୍ତୁ ଦେଖନ୍ତୁ, ଆମର ଛୁଆ, ଆମ ଛୁଆମାନେ ତାଙ୍କର ଝୋଳ ମାଛ ବି ଖାଇବେ, ଭଜା ବି ଖାଇବେ। ତ ସେଇଥିପାଇଁ ମୁଁ ଭଜା କାଢ଼ି ଦେଇଛି। ଏଗୁଡ଼ା ଆମର ଭଜାର ଭାତରେ ଖିଆ ହେବ, ଏଗୁଡ଼ା ଆମର ଝୋଳରେ ପକେଇଦେବା। ଏଇଟା ଦେଖନ୍ତୁ। ସବୁ ଛୁଆଙ୍କର ତ କିଛି କିଛି ଥାଏ ତାଙ୍କର ମାନେ ଇଚ୍ଛା, ତ ଛୁଆମାନଙ୍କ ଇଚ୍ଛାକୁ ଆଗେ ରଖିବା। ତ ସେଇଥିପାଇଁ ତାଙ୍କ ପାଇଁ ଆମେ ଭଜା ମାଛ ଏତିକି କାଢ଼ି ଦେଇଛି, ଆଉ ଏତିକି ମୁଁ ଝୋଳରେ ଦେଇଦେଲି। ଝୋଳଟା ଟିକେ ଖାଲି ଦେଖନ୍ତୁ। ଏଇଲୋ ବାବା, ହେଇଗଲା। ଦିଦି, ତରକାରୀ ସରିଲାଣି ନା? ଭୋକ ଲାଗିଲାଣି ଭାତ ଜୋରସେ। ହଁ, ହେଇଗଲାଣି ତରକାରୀ। ଏବେ ଏଇ ଖାଲି ଧଣିଆ ପତ୍ରଟା ପକେଇଦେଲେ ବାସ୍, ହେଇଗଲା କମ୍ପ୍ଲିଟ୍। ଏବେ ହେଇଗଲା। କଲର ତ ବଢିଆ ଦେଖାଯାଉଛି। ସେଇଥିରେ ବସିଥିବ। ଏଇ ଦେଖନ୍ତୁ, ମାଛ ପିସ୍ ଦେଖନ୍ତୁ, ଆଳୁ ଦେଖନ୍ତୁ, ସବୁ ଦେଖନ୍ତୁ। ସମସ୍ତେ ଏଇ ବଢ଼ା ସରିଯାଇଛି, ଏବେ ଖାଇବା। ସଜା ହେଇଗଲା ଆଉ ସମସ୍ତଙ୍କର ମୁଁ ବାଢ଼ି ଦେଇଛି। ଆଉ ଏଇଟା ଆମର ହେଇଥିଲା ଶାଗ ହେଇଥିଲା, ଏଇଟା ମୁଁ କହିନଥିଲି। ଏବେ ଦେଖନ୍ତୁ, ଚିଙ୍ଗଡ଼ି ଫ୍ରାଏ ହେଇଛି, ଝୋଳ, ଭଜା। ଏବେ ଖାଇବା ଷ୍ଟାର୍ଟ କରିବା। ଆସନ୍ତୁ ଖାଇବେ। ଭାତରେ ଲୁଣ ପକେଇଦେଲି। ଏଇ ମାଛ ଝୋଳ ବଢିଆ ହେଇଛି।